ହାଇ ଫ୍ରେଣ୍ଡସ୍ ନମସ୍କାର ଜୟ ଜଗନ୍ନାଥ ମୁନମୁନ କ୍ରିଏଟିଭ୍ ଫୁଡ଼୍ ଏଣ୍ଡ୍ ଲାଇଫ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଆଜି ମୁଁ ଆପଣମାନଙ୍କ ପାଖକୁ ଯେଉଁ ରେସିପି ନେଇକି ଆସିଛି ସିଏ ହେଲା ଗଇଁଠାଗୁଳି ପିଠା ତ ଡେରି ନ କରି ଚାଲନ୍ତୁ ଏଥିରୁ ପ୍ରସ୍ତୁତ କରିବା ଗଇଁଠାଗୁଳି ପିଠାର ରେସିପି ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି ଚ୍ୟାନେଲ୍ରେ ଯଦି ଆପଣମାନେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ତାକି ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ ଆଉ ଲାଇକ୍ କରିଦେବେ ସେୟାର୍ କରିଦେବେ ବର୍ତ୍ତମାନ ମୁଁ ଏଠି ଅଧକପ୍ ଚାଉଳ ନେଇଛି ଆଉ ଏଇ ଚାଉଳକୁ କିଛି ପାଣି ଦେଇକି ମୁଁ ବତୁରାଇ ଦେଇଛି ଦୁଇ ଘଣ୍ଟା ପାଇଁ ମୁଁ ବତୁରାଇଥିଲି ଦେଖନ୍ତୁ ଚାଉଳ ବି ପୁରା ନରମ ହୋଇଯାଇଛି ଭାଙ୍ଗି ଯାଉଛି ହାତରେ ଏଇ ଚାଉଳକୁ ନେଇକି ମୁଁ ମିକ୍ସିରେ ୟାର ପେଷ୍ଟ ବନେଇବି

আপনার মানে মেজরমেন্ট অনুসারে কপরে বি মেজরমেন্ট করি অধক পা পে এটি অধ চামচ লুণ নেইছি টেস্ট অনুসারে আপনার লুণ নেবে এর চিনি দেড় চামচ নেলে খড়ি কু টিকঠা করার এটি চিনি নেলি বর্তমান মু এর গোটাই না ক্ষীর নি ক্ষীর এখন নেলি পিঠার টেস্ট ভালো আ পিঠা নরম হব বর্তমান ই বর্তমানে ছাড়ি দেবি जो फुटी सारा पूरा गरम थिला बेले आमे पिठो को एथिरे दबानी गैस रो फ्लेम को मुझे एथि लो कर देजी जी आकु मुझे बे भलो से घंटी भी आपण मैंने देखी पार्थे पिठो टिके बहल हो गैस रो फ्लेम को मीडियम कर देबी तापर आकु भलो से घंटी भी यार टेक्सचर केमती देखा जाउची क्रीमी क्रीमी देखा जाउची ଏବେ ଦେଖନ୍ତୁ ଇଏ ଗୋଟେରୁ ଦୁଇ ମିନିଟ୍ ଭିତରେ ଆମର ରେଡ଼ି ହୋଇଯିବ ଇଏ ପିଠାଉ ଏ ଦେଖନ୍ତୁ କେତେ ଶୀଘ୍ର ଆମର ପିଠାଉ ରେଡ଼ି ହୋଇଗଲା ଖୁସୁନିକୁ ଏମିତି ଚଲେଇବେ ପିଠୁ ଯେମିତି ମୁଣ୍ଡା ନହେବ ଏବେ ମୁଁ ଗ୍ୟାସ୍କୁ ଅଫ୍ କରିଦେବି ଆଉ ଆକୁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିଦେବି ଆକୁ ମୁଁ ଟିକେ ସମୟ ପାଇଁ ଥଣ୍ଡା ହେବାକୁ ଛାଡ଼ିଦେବି ଏବେ ଥଣ୍ଡା ହେଇଗଲାଣି ଦେଖନ୍ତୁ ମୁଁ ହାତ ଲଗାଇକି ଦେଖୁଛି ହାତରେ ବିଏ ଜମା ଲାଗୁନି আকু মু নরম হওয়া ভালসে চকুটি দেবি দেখুন কমিটি হাত বুলে বুলে কি চকুটুচি হাতরে টিকি ঘিও লগাই বল বনাইবে এই টাইপর ছোট ছোট সব বল বনাইছি আপনার ইচ্ছা অনুসারে আপনার ইার বল বনাই পেবে এর হার্ড সেপ দিয়ে পেয়ে ল সেপ দিবে মু এমতি ছোট ছোট বনাই সেই সেম করেই বসে কি গোটে গ্লাস এতে পাঁচ দিয়েছি পাঁড় ফুটলা মাত্র এতে লুণ দেি অধা ସେ ଯେଉଁ ବଲ୍ ମୁଁ ବନେଇଥିଲି ତାକୁ ଏବେ ଛାଡ଼ିଦେବି ପାଣି ଥଣ୍ଡା ଥିଲାବେଳେ ଆକୁ ଜମାରୁ ଛାଡ଼ିବେନି ପାଣି ଫୁଟିଲେ ଛାଡ଼ିବେ ନହେଲେ ଇଏ ସବୁ ମିକ୍ସ ହେଇଯିବ ଏ ପାଣି ଦେଖନ୍ତୁ ଫୁଟିଲାଣି ଏଇଥିରେ ମୁଁ ଆଉ ଯେଉଁ କ୍ଷୀର ମୋର ବଳି ଥିଲା ତାକୁ ମୁଁ ଦେଇଦେଲି ଅଧ ଲିଟର କ୍ଷୀର ନେଇଥିଲି ତାକୁ ମୁଁ ଏଇଥିରେ ଦେଇଦେଇଛି ଏଥିରେ ଚିନି ମୁଁ ନେଇଛି ଛଅ ଚାମଚ ଅଧଘିନ ପାଖାପାଖି ହେବ ଆପଣମାନେ ଯଦି ଅଧିକ ମିଠା ଖାଇବାକୁ ପସନ୍ଦ କରୁଥିବେ ତାହେଲେ ଅଧିକା ଚିନି ଆପଣ ଏଥିରେ ଆଡ଼୍ କରିପାରିବେ

ଏହି ଗଇଁଠାଗୁଳି ପିଠାକୁ ଆପଣମାନେ ଘରେ ଥରେ ଟ୍ରାଏ କରନ୍ତୁ ତା'ପରେ ଜାଣିପାରିବେ ଏ ପିଠାର ଟେଷ୍ଟ କେମିତି